पुरी गोवर्धन पीठर पीठाधीश्वर जगद्गुरु निश्चलानंद सरस्वती महाराज 78वां प्रकाट दिवस जाजपुर रोड स्थित ओमकारनाथ मंदिर परिसर रे संपूर्ण निरंडंबर रे पालित हो जाइछि। माई टिके टिके आपन परिचय देबे। प्रद्युम्न कुमार विश्वाल, क्षेत्रीय संपादक आदित्यवान जाजपुर। अच्छा, आज आज दिवस कार्यक्रम सब कौन कौन रही? आज आम ओंकारनाथ मंदिर गुरुजी साकाट्य दिवस उपलक्षे एक रुद्राभिषेक अनुषित होगा। तापर आमर वृक्षरोपण कार्यक्रम अच्छी, मंदिर सफाई हम। आज जिलार आउ कौटे आज पालन करावार अच्छे कि? आज आम जिलार रामबाग और करदा ठारे पालन करा। धन्यवाद। मंदिरर मुख्य पूजक श्रीजुक्त राजकिशोर रथ शर्मा और तांक सहयोगी मानक द्वारा महारुद्राभिषेक एवं हनुमान चालीसा पाठ अनुष्ठित हो जाइछि। एथिरे कर्ता रूपे अनुष्ठानर वयोज्येष्ठ कार्यकर्ता श्री संग्राम कुमार पटनायक संपादन करिथिले। गुरुजी फोटो रे उपस्थित सदस्य माने पुष्पांजलि धूप और दीप प्रदान पूर्वक आराधना करिथिले। उपस्थित सदस्य मानको जाजपुर जिला आदित्य बाहिनी रो क्षेत्रीय संपादक श्री प्रद्युम्न कुमार विश्वाल संक्षिप्त सूचना प्रदान करिथिले। हम जाजपुर जिला आदित्य बाहिनी मुख्य मुनोई को आज शंकराचार्यंकर जो बैठक होता बैठक विषय किसी पचार आज हेउछि महान विभूति जगद्गुरु शंकराचार्य स्वामी निश्चलानंद सरस्वती महाराज 77वां जन्मदिवस दिवस। आज दिन में गुरुजी बिहार मिथिलांचल क्षेत्र मधुबनी जिला अंतर्गत एक निपट मफसल ग्राम में जन्म होते से पिला नाम थिला नीलांबर झा। पर झांसी नैमिष आश्रम ब्रह्मचर्य दीक्षा नहीं ब्रह्मचर्य धारण करने नाम होता ध्रुव चैतन्य। यापर दंडी सन्यासी स्वामी निश्चलानंद सरस्वती भाव करपात्रिक महाराज दंडी। यापर मंदिर परिसर में वृक्षरोपण शेषित समस्त को प्रसाद बंटन कर। जाजपुर जिला व्यासनगर गोपबंधु छकटारे भारतीय जनता पार्टी दल तरफ दुई ओडिया शहीद जवान और भारतीय शहीद जवान मान श्रद्धांजलि जाली तांको आत्मार सद्गति पाई प्रार्थना कले भारतीय जनता पार्टी दल। भारत चाइना युद्ध रे शहीद होइथिबा 20 जन जवान मानंक आत्मार सद्गति सहित अमर रहे कही दुख प्रकाश करथिले। अच्युतानंद व्यासनगर बीजेपी सभापति और वरिष्ठ आईनजीवी समाजसेवी तथा बीजेपी रा कार्यकर्ता चंद्रशेखर पंडा शहीद का प्रति शोक प्रकाश करथिले। चंद्रशेखर पंडा भारतीय जनता पार्टी जाजपुर शाखा जन साधारण कार्यकर्ता जो आज शहीद मानक ये नहीं करछंती भारतीय जनता पार्टी दल तरफ ये जो कर दीप चल कौन चाइनार ए कौन प्रभाव रोचे कौन प्रकृत चाइना भारत चिरशत्रु से हिंदी भाई भाई प्रभाव में कहकर प्रकृत बासठी पूर्व संपूर्ण भाव में भारत सहित
ଶତ୍ରୁତା ଆଚରଣ କରି ଆସୁଛୁ। ଆମର ଏଠି ଯେ ନକ୍ସଲାଇଟ୍ ଚାଲିଛି, ନକ୍ସଲବାଦ ଚାଲୁଛି, ନକ୍ସଲ ଆନ୍ଦୋଳନ ଚାଲୁଛି, ତାହାର ପଛରେ ସବୁବେଳେ ଚାଇନା ଅଛି। ବର୍ତ୍ତମାନ ଆମେ ଆମର ବନ୍ଧୁ ବଦଳି ଦେଇପାରିବା କିନ୍ତୁ ପଡ଼ୋଶୀ ବଦଳେଇ ପାରିବା ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଯେଉଁ ପୂର୍ବ ସରକାର ସେ ବିପଦକୁ ଛାଡ଼ି ଦେଇକରି ଚାଇନା ଚିରଶତ୍ରୁକୁ ଆମ ପାଖକୁ ନେଇ ଆସିଛି, ଯାହାଫଳରେ ଦୀର୍ଘ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଚାଇନା ପ୍ରାୟତଃ ସଂଘର୍ଷ ଲାଗି ରହିଛି ଏବଂ ଚାଇନା ପ୍ରକୃତରେ ପାକିସ୍ତାନ ପୃଷ୍ଟ ହେଉଛି, ଚାଇନା ପ୍ରକୃତରେ ନେପାଳ ପୃଷ୍ଟ ହେଉଛି ଏବଂ ଏ ଯେଉଁ ସଂଘର୍ଷ ଚାଲିଛି ଏ ସବୁ ସବୁ ପଛରେ ଚାଇନାର ହାତ ଅଛି। ଜାତିସଂଘରେ ଭାରତକୁ ବିରୋଧ କରୁଛି, ଆଜାର ମେହବୁଦ ବିରୁଦ୍ଧରେ ବିଶ୍ୱ ଆତଙ୍କବାଦୀ ଡିକ୍ଲେୟାର କରିବା ପାଇଁ ଯେତେବେଳେ କଥା ଉଠୁଛି ସେତେବେଳେ ଭିଡ଼ିଓ ପ୍ରୟୋଗ କରୁଛି। ତେଣୁ ପ୍ରତି ମୁହୂର୍ତ୍ତରେ ଚାଇନା ଆମ ବିରୁଦ୍ଧରେ କାମ କରିଆସୁଛି, କିନ୍ତୁ ଆମେମାନେ ଚାଇନାର ସମସ୍ତ ଜିନିଷ ବ୍ୟବହାର କରୁଛନ୍ତି ଏବଂ ସେଥିପାଇଁ କୌଣସି ଆମକୁ ମଧ୍ୟ ସେ ବିଷୟରେ ଖରାପ ଲାଗୁନାହିଁ। ଆମେ ଯଦି ଚାଇନା ଜିନିଷକୁ ତା ହାତରେ ନ ମାରି ଭାତରେ ମାରିବା ଏବଂ ତା'ର ଇକୋନୋମିକ ଅର୍ଥନୈତିକ କ୍ଷତି ପହଞ୍ଚାଇ ପାରିବା ତାହେଲେ ସେଇଟା ଚାଇନା ପ୍ରତି ବଡ଼ କ୍ଷତି ହେବ ଏବଂ ଆମେ ମଧ୍ୟ ଆମମାନଙ୍କର ଯେଉଁ ବଳିଦାନ ଦେଇଛନ୍ତି ଆମମାନଙ୍କର ଭାଇମାନେ ଭାରତ ସୋଲଜର ମାନେ ସେମାନଙ୍କ ପ୍ରତି ଉପଯୁକ୍ତ ଆମେ ଦେଇପାରିବା। ଟିକେ ପରିଚୟ ଦିଅନ୍ତୁ। ମୁଁ ହେଉଛି ବ୍ୟାସନଗର ସଭାପତି, ବିଜେପିର ସଭାପତି ପ୍ରତିଦାନ ଦାସ। ଆଜି ଆମର ବିଜେପି ତରଫରୁ ବ୍ୟାସନଗର ଏଇ ଗୋପବନ୍ଧୁ ଛକରେ ଗୋପବନ୍ଧୁ ମୂର୍ତ୍ତି ପାଖରେ ଗୋପବନ୍ଧୁ ପ୍ରଥମେ ପୁଷ୍ପମାଳ ଦେଇ ଯେଉଁ ଶହୀଦ ହୋଇଥିବା 20 ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜି ଏକ ସ୍ମୃତିସଭା କରାଯାଇଥିଲା ଏବଂ ପ୍ରଦୀପ କ୍ୟାଣ୍ଡେଲ ଜଳାଯାଇ ତାଙ୍କ ସ୍ମୃତିରେ ଆମେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ ଏବଂ ଆମେ ବି ଚାହୁଁଛୁ ବର୍ତ୍ତମାନ ସାଧାରଣ ଲୋକମାନେ ଚାଇନା ସାମଗ୍ରୀ ବର୍ଜନ କରିବା ସହିତ ଆମ ବର୍ଜନ କରିବା ସହିତ ଆଉ ଚାଇନାର କୌଣସି ଜିନିଷକୁ ସ୍ୱଦେଶ ଆମ ଗ୍ରହଣ ନ କରାଯାଉ ଏବଂ ଏକ ଉଚିତ ଜବାବ ମଧ୍ୟ ଚାଇନାକୁ ଦିଆଯାଉ। ବ୍ୟାସନଗର ସହରରେ ବଜରଙ୍ଗୀ ଦଳ ପକ୍ଷରୁ ଶହୀଦ ଯବାନଙ୍କ ପ୍ରତି ମହମବତୀ ଶୋଭାଯାତ୍ରା। ଯାଜପୁର ଜିଲ୍ଲା ବ୍ୟାସନଗରର ଗୋପବନ୍ଧୁ ଛକଠାରେ ବଜରଙ୍ଗୀ ଦଳ ତରଫରୁ ଚାଇନା ସହ ସଂଗ୍ରାମ କରି ଶହୀଦ ହୋଇଥିବା 2 ଓଡ଼ିଆ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବଜରଙ୍ଗୀ ଦଳ। ମହମବତୀ ଶୋଭାଯାତ୍ରା କରାଯିବା ସହ ଶହୀଦ ଅମର ରହେ ନାରାରେ କମ୍ପି ଉଠିଥିଲା ଗୋପବନ୍ଧୁ ଛକ। ଓଡ଼ିଶାର 2 ବୀରପୁତ୍ର ଯବାନଙ୍କ ସହ ଭାରତର ସମସ୍ତ ଶହୀଦ ଯବାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଚାଇନା ବସ୍ତୁକୁ ବର୍ଜନ କରିବା ଲାଗି ଲୋକଙ୍କୁ ସଚେତନ କରି କହିଥିଲେ ଯେ ଚାଇନାର କୌଣସି ଜିନିଷପତ୍ରକୁ ଆଉ ଭାରତରେ ପୁରାଇ ଦେବା ନାହିଁ। ପରିଚୟ ଦିଅନ୍ତୁ। ଭୁବନେଶ୍ୱର ପଣ୍ଡା, ରାଜ୍ୟ ପ୍ରବକ୍ତା, ବିଷୟ ଆଜି ଯେଉଁ ଇଏ ବତୀ ଜାଳିଛନ୍ତି କ'ଣ ଉଦ୍ଦେଶ୍ୟ ନେଇ ସବୁ ଜାଳିଛନ୍ତି ଏଇଟା ସମସ୍ତେ ଜାଣନ୍ତି। ଚାଇନାର ଯେଉଁ ପ୍ରାଦୁର୍ଭାବ ଭାରତ ଉପରେ ଯେଉଁ ତା'ର ସୈନ୍ୟମାନଙ୍କୁ ବର୍ଡ଼ରରେ ଆସିକି ହରକତ କରିବା ଏବଂ ଯେଉଁ ସୈନ୍ୟଙ୍କୁ ନିହତ ହେଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ବ୍ୟାସନଗର ବଜରଙ୍ଗ ପର୍ଷ ତରଫ ଏବଂ ସେଇଠାରେ ଏକ ଅପିଲ କରାଯାଉଛି ଜନସାଧାରଣଙ୍କୁ ଯେ ଆମେ ଚାଇନା ଜିନିଷକୁ ବର୍ଜନ କରିବା, ଚାଇନା ବସ୍ତୁକୁ ବର୍ଜନ କରିବା। ତା ସଙ୍ଗେ ସଙ୍ଗେ ଏ ଆଉ ଖୁସିର କଥା ଜାତିସଂଘର ଭାରତ ଯେଉଁ ଅସ୍ଥାୟୀ ସଦସ୍ୟ ହେଲା ସେଥିରେ ମଧ୍ୟ ଚାଇନା ଓ ପାକିସ୍ତାନ ଭାଗ ଏସବୁ ଦୃଷ୍ଟିରେ ରଖି ଏ ଯେଉଁ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆଜି ବଜରଙ୍ଗ ଦଳ 19 ବର୍ଷ ଏଠି ଏକାଠି ହୋଇଛି ଏବଂ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ କ୍ୟାଣ୍ଡେଲ ପ୍ରଜ୍ୱଳନ କରି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।